ओम नमः शिवाय। ମୁଁ ଜ୍ୟୋତିର୍ବିଦ ରୁଦ୍ରପ୍ରସନ୍ନ ମହାପାତ୍ର ଭୁବନେଶ୍ୱର ଓଡ଼ିଶାରୁ କହୁଛି। ମୋ ବିଷୟରେ ଅଧିକ ଜାଣିବା ପାଇଁ ମୋର ୱେବସାଇଟ୍ rudraksjyotish.in କୁ ଭିଜିଟ୍ କରିପାରନ୍ତି। ହଉ, କେତେ ଆଉ ସେଇ କଥା ବାରମ୍ବାର କହିବା। ଆଜି ଆମେ ଡିସ୍କସନ୍ କରିବା ଉପଗ୍ରହ ଉପରେ। ଭିଡ଼ିଓଟା ବେସିକାଲି ଯେଉଁମାନେ ପ୍ରାକ୍ଟିସନର ଜ୍ୟୋତିଷ ଆଉ ଜ୍ୟୋତିଷର ଛାତ୍ରଛାତ୍ରୀମାନଙ୍କ ପାଇଁ। ମୁଁ ସେମାନଙ୍କ ନାଁ କହୁଛି କାରଣ ସେମାନେ ମୋତେ ଭିଡ଼ିଓ କରିବାକୁ ରିକ୍ୱେଷ୍ଟ କରନ୍ତି। ଯେମିତିକି ମୁଁ ଏଠି କହିପାରୁଛି ଯେ ରୁଦ୍ରାକ୍ଷ ଉପରେ ଭିଡ଼ିଓ କରିବା ପାଇଁ ମୋର ଫେଲୋ ଜ୍ୟୋତିର୍ବିଦ ମାନେ ମୋତେ କହିଥିଲେ। ଇଭିନ୍ ଆମ କଟକର ନିରଞ୍ଜନ ମହାପାତ୍ର ଅଛନ୍ତି, ଗୋଟେ କନଫରେନ୍ସରେ ତାଙ୍କୁ ଦେଖା ହୁଏ। ସେ ମୋତେ ବାରମ୍ବାର କହିଥିଲେ ଯେ ରୁଦ୍ରାକ୍ଷ ଉପରେ କିଛି ଗୋଟେ କୁହ ରୁଦ୍ର। ତ ନାଁ ନେବାରେ ବି କିଛି ଅସୁବିଧା ନାହିଁ, କାରଣ ସେମାନେ କହିଲାରୁ ହୁଏତ ମୁଁ ଆଜି କହିପାରୁଛି ରୁଦ୍ରାକ୍ଷ ଭିତରେ ସେଇଭଳିଆ। ଏଇଟା ବେସିକାଲି ଜ୍ୟୋତିର୍ବିଦ ମାନଙ୍କ ପାଇଁ, ଜେନେରାଲ ଲୋକ ଯଦି ଚାହିଁବେ ଶୁଣିପାରନ୍ତି। ଏବେ ଯେଉଁ ଟପିକରେ ମୁଁ କହିବାକୁ ଯାଉଛି ଉପଗ୍ରହ, ସେଇ ସମାନ ଜିନିଷ। ତାର ଆପ୍ଲିକେସନ ପ୍ରାୟ ନଟ୍ ଓନ୍ଲି ଇନ୍ ଓଡ଼ିଶା, ଇଷ୍ଟର୍ଣ୍ଣ ଇଣ୍ଡିଆରେ ବି ଏତେ ୱାଇଡଲି ନାହିଁ। କାହିଁକି? ଏତେ ଡିପ୍ ଜ୍ୟୋତିଷକୁ ଯିବା ଆବଶ୍ୟକ ପଡ଼ିନି ବା ଯିବାକୁ ଇଚ୍ଛା ନାହିଁ। ହଉ, ଗ୍ରହ ଯଦି ଅଛି ତାହେଲେ ଉପଗ୍ରହ ଅଛି, କିନ୍ତୁ ଏଇ ଯେଉଁ ଗ୍ରହ ବିଷୟ ନେସେସରିଲି ନୁହେଁ, କିନ୍ତୁ ଉପଗ୍ରହ ଯଦି ଅଛି ତାହେଲେ ଗ୍ରହ ଅଛି। ବୁଝିପାରିଲେ ତ? ଅର୍ଥାତ୍ ପ୍ଲାନେଟର ସ୍ୟାଟେଲାଇଟ୍ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ସ୍ୟାଟେଲାଇଟ୍ ଯଦି ଅଛି ତାହେଲେ ଗୋଟେ ପ୍ଲାନେଟ୍ ଥିବ। ଜ୍ୟୋତିଷ ଶାସ୍ତ୍ରରେ ସେମିତି ଉପଗ୍ରହ ଅଛି ଯେଉଁଗୁଡ଼ା, ସେଗୁଡ଼ା ସବୁଗୁଡ଼ା ଫିଜିକାଲ ଉପଗ୍ରହ ନୁହେଁ। ତାହେଲେ କ'ଣ ସବୁ ସେଗୁଡ଼ା କୁହାଯାଏ କାଳ ବେଳା ଉପଗ୍ରହ। କେଉଁ ସମୟରେ କେଉଁ ଉପଗ୍ରହଟା ଆମେ ଧରିବା ଏବଂ ତାର ଫିଜିକାଲ ଏକ୍ଜିଷ୍ଟାନ୍ସ ନଥିଲେ ବି ରାହୁ କେତୁଙ୍କ ଭଳିଆ ସେଗୁଡ଼ା ଗ୍ରହ ଜାତକରେ ସେଗୁଡ଼ା ଜାତକରେ ଗ୍ରହ ସାଙ୍ଗରେ ଗ୍ରହ ବିଭିନ୍ନ ଘରେ ଆପଣ ଦେଖିବାକୁ ପାଇବେ ଥିବେ। ତାପରେ ମୁଁ ଆଇକାସରେ ବା ଇଣ୍ଡିଆନ୍ କାଉନସିଲ୍ ଅଫ୍ ଆଷ୍ଟ୍ରୋଲଜିକାଲ ସାଇନ୍ସେସରେ ଭଲ କି ଡିଟେଲରେ 2ଟା ସେସନ୍ ନେଇକି ପ୍ରେଜେଣ୍ଟ କରିଦେଇଛି। ଯଦିଓ ସେଠି ଆପଣଙ୍କୁ ଆକ୍ସେସ୍ ନାହିଁ, ବଟ୍ ଛାଡ଼ନ୍ତୁ, ଯଦି କିଏ ପରେ ପାୱାର ପଏଣ୍ଟ ଚାହାନ୍ତି କିମ୍ବା ତାପରେ ଲିଖିତ ଜିନିଷ ଚାହାନ୍ତି, ମୋ ପାଖରେ ଅଛି, ମୋତେ ହ୍ୱାଟ୍ସଆପ୍ କଲେ ମୁଁ ସେୟାର କରିଦେବି। କ'ଣ ଉପଗ୍ରହ? କାଳ, ମୃତ୍ୟୁ, ଅର୍ଦ୍ଧପ୍ରହର, ୟମଘଣ୍ଟକ ଆଉ ଗୁଳିକ। 5ଟା ଉପଗ୍ରହ। ସାର୍ 9ଟା ଅଛନ୍ତି ଗ୍ରହ, ଆପଣ କ'ଣ କହୁଛନ୍ତି 5ଟା? ନା, ଆମର 5ଟା। ଆଉ ଗୋଟେ ସେମିତି ଟପିକ୍ ପରେ କରିବା, ଅପ୍ରକାଶ ଗ୍ରହ ଚଲ, କିନ୍ତୁ 5ଟା ଉପଗ୍ରହ। 9ଟା ଗ୍ରହ ଭିତରୁ 7ଟା ଗ୍ରହ ଆକ୍ଚୁଆଲି ରାହୁ କେତୁଙ୍କୁ ଗ୍ରହ ହିସାବରେ ଗଣା ହେବନି। ତ ସେ 7ଟାରୁ 5ଟା ଗ୍ରହଙ୍କର ଆଉ ଗ୍ରହଙ୍କ ଠାରୁ ଆପଣ କାଳ ବେଳା ଉପଗ୍ରହ କାଢ଼ିପାରିବେ 5ଟି। 5ଟା ନାଁ କହିଲି, ଆଉ ଥରେ କହିଦେଉଛି। କାଳ, ମୃତ୍ୟୁ, ଅର୍ଦ୍ଧପ୍ରହର, ୟମଘଣ୍ଟକ ଆଉ ଗୁଳିକ। ଗୁଳିକା ଯେଉଁଟା କୁହାଯାଏ, ଗୁଳିକାର ମାନ୍ଦି ସେଟା ନୁହେଁ। ମାନ୍ଦି ବୋଲି ସେଟା କହି ଦିଆଯାଏ, ମାନ୍ଦି ଆଉ ଗୋଟେ ଜିନିଷ, ପରେ କେବେ ତାପରେ ଭିଡ଼ିଓ କରିବେ। କାଳ ହେଲା ସୂର୍ଯ୍ୟଙ୍କର, ମୃତ୍ୟୁ ହେଲା ମଙ୍ଗଳର, ଅର୍ଦ୍ଧପ୍ରହର ବୁଧ, ଯମଘଣ୍ଟକ ହେଲା ବୃହସ୍ପତି ଆଉ ଗୁଳିକା ହେଲା ଶନିର। ଉପଗ୍ରହ ମାନଙ୍କର ସ୍ଥିତି ଦେଖିକି ଭାବ କେତେ ରେଜଲ୍ଟ ଦେବ ସେଟା କହିହେବ, କିନ୍ତୁ ଉପଗ୍ରହ 99% ଲୋକ ଦେଖନ୍ତିନି। ଏକ ତ ଦେଖି ଆସିନଥିବ, ଦ୍ୱିତୀୟତଃ ସବୁ ସଫ୍ଟୱେୟାରରେ ବି ଆପଣଙ୍କର ସବୁତକ ନାହିଁ। ଆଉ ନିଜେ ଆପଣ ହ୍ୟାଣ୍ଡରେ କ୍ୟାଲକୁଲେଟ୍ କଲେ ଟିକେ ଟାଇମ୍ ଲାଗିବ, ଯଦିଓ ବହୁତ ସହଜ। କ'ଣ ଏଟା ଉପଗ୍ରହଟା କେମିତି ବାହାରେ?
शुणी रखता उपग्रहटा को कैलकुलेट करने हेले आपनको दीटा जिनस जानवर अच्छे गोटे है से पिला जन्म केतबेले दिन टाइम राति टाइम आउ गोटे है आपन गोटे दिन मान बा सन सूर्य उदय रु सूर्य अस्त समय सूर्य अस्त रु पुणी सूर्य अस्त जोटा सूर्य उदय जोटा रात्रि मान ड्यूरेशन ऑफ द डे एंड ड्यूरेशन ऑफ द नाइट ए दुटा जानी आ पिलाटा केतबेले जन्म होईची जानी समय जदि इम्पोर्टाट नुहे कौ दिन जन्म होईची जाना दरकार ये दुटा जानी आप उपग्रह कैलकुलेट कर बुझीगला। उदाहरण ना गोटे पिला जन्म होईची मंगलवार दिन दिन 2टा बेले अर्थात 2 PM जन्म होईची यही जातक पई हम उपग्रह गुड़ा कोठी कोठी हम प्रथम जिनस जो दिन जन्म होईची दिन मानटा आप बाहर करेंगे से जो दिन जन्म होईची मंगलवार दिन जून मास 6 तारीख 1998 मसीह से जन्म होईची से दिन सूर्य उदय कौ समय होते सूर्य अस्त कौ समय होते गोटे कन्वीनियंट बा इजी अंडरस्टैंडिंग सहज बुझी रखा भावी नि से सकाल 6 सूर्य उदय होते और सकाल 6 राति 6 संध्या 6 अस्त होते तो दिन मान केते 6 रु 6 12 घंटा यही जो दिन मानटा को 8 भाग में विभक्त करेंगे 8 भाग तो प्रति पड़ा घंटे अधे 1 hour and 30 minutes पड़ो इच पार्ट सूर्य अस्त समय ठारू 1.5 घंटा मिसई मिसई चलिए आप लास्ट को पहुँचे सूर्य उदय टाइम टारू सूर्य अस्त पर्यंत 6टारू 7:30 7:30 9टा 9टारू 10:30 10:30 12टा ये मिसई मिसई चलिए कमी 12टारू 1:30 1:30 3टा 4:30 अपने अधे मिसिले 6टा होगा तो 8% आसीगला से पिलाटा मंगलवार जेतु दिन समय जन्म होईची जो प्रथम 6टारू 6:30 6टारू 7टा अधे टाइम जोटा आसला प्रथम पोर्सनटा सेटा मंगल को दिया हो सेटा हम मंगलर तापरटा हम बुध तापर हम गुरुवार तापर शुक्र तापर शनि तापर रवि तापर सोम लास्ट पार्टटा ब्लैंक रहिबो ठीक अच्छे मंगल जो पोर्सनटा 6टारू 6टा 7:30 से 7:30 जो समय जो लग्नटा आसुन लग्नर डिग्री जहाँ थी सेटा है मृत्युर प्लेस बा उपग्रह मंगल मृत्यु ता स्थानटा है सैया मन कर से पिला दिन 2टार जन्म होईचे जी तार लग्न है मेष लग्न तो दिन आपड़ ये भावतु 6टारू दिन 2टा होगा अर्थात 6 रु 12 6 घंटा 2 होगा 8 घंटा तो 8 घंटा भितर केते लग्न आपंकर पड़े 4टा लग्न जदि से समय उदय लग्न जस्ट होता है ताले 5टा लग्न जापे तो जदि तार मेष लग्न से समय होती 6टा बेले सकाଳେ आपणकर धनु कि मकर हो मकर हबार जदि बहुत चांस अच्छी तो मृत्युटा पड़ेगा मकर लग्न आ एक्जाक्ट से 7:30 बेले जो लग्न यत लग्न उद्येत तार संस्कृत वर्डटा है यत लग्न उद्येत जो समय से लग्नटा उदय होची एक्जाक्ट से समयटा है से उपग्रहर डिग्री लग्नर डिग्री इज इक्वल टू से मृत्युर डिग्री बुझीगला। मंगल पर आसला आपंकर बुध बुध है के 7:30 रु आउ 1.5 घंटा मिसईदे 9टा बेले जो लग्न आसुव ये जदि मकर नेक्स्ट आसीगला आपंकर कुंभ कुंभर से लग्नर डिग्री जहाँ थी एक्जाक्टली 9टा समय सेटा हम डिग्री ऑफ अर्धप्रहर बुधर उपग्रह तापर बृहस्पतिर उपग्रह जमकंटक केते हम 11:30 बेले आप 9टार जो 1.5 घंटा मिसेबे पुणी से जो 11:30टा आसो 10:30 हाँ 10:30 10:30 जोटा आपंकर हम सेटा होगा आपंकर जमघंटक डिग्रीटा तो आप देखिए सिक्वेन्शियल गोटा बसवे जो मृत्यु तापर घरे अर्धप्रहर तापर घरे यमघंटक
ତାପରେ ଘରଟା ଯେହେତୁ ଶୁକ୍ରର କିଛି ନଥାଏ ସେ ପାଖାପାଖି ଆସିବନି, ଗୋଟେ ଘର ଛାଡ଼ିକି ଶନିର ଆସିବ ଗୁଳିକ, ପାଖାପାଖି ଉପଗ୍ରହ ଗୁଡ଼ା ବସିଥିବ ସବୁ ଘର। ସୂର୍ଯ୍ୟଙ୍କର ଆସିବ କାଳ, ତାପରେ ଟିକେ ଗ୍ୟାପ୍ରେ ଆସିବ ମୃତ୍ୟୁ, କାରଣ ଚନ୍ଦ୍ରଙ୍କର ଉପଗ୍ରହ ନାହିଁ। ଚନ୍ଦ୍ର ତ ନିଜ ଗୋଟେ ଉପଗ୍ରହ, ତାଙ୍କର କାଳ ବଳ ଉପଗ୍ରହ ନାହିଁ। ତାଙ୍କର ଗୋଟେ ଛାଡ଼ନ୍ତୁ, ସେଇଟା ପରେ ଯିବା ସେ ବିଷୟରେ। ତ ଚନ୍ଦ୍ରଙ୍କର ନାହିଁ, ମଙ୍ଗଳ ବୁଧ ଗ୍ରହ ଅଛି, ଶୁକ୍ରଙ୍କର ନାହିଁ, ଆଉ ଶନିଙ୍କର ଅଛି। ତ ଆପଣ ଗୋଟେ ହରୋସ୍କୋପ୍ରେ ବର୍ତ୍ତମାନ ଏଇଭଳିଆ ଖାଲି କାଲକୁଲେସନ୍ କରିକି 10 ମିନିଟ୍ ଭିତରେ ଏଇ ଉପଗ୍ରହ ଗୁଡ଼ା ବସେଇ ଦେଇପାରିବେ। ଦେଖିବେ କେମିତି ଆକୁ। ଗୋଟେ ବାଧକ ଉପରେ ମୁଁ ଭିଡ଼ିଓ କରିଥିଲି, ସେ ଜାଗାରେ ଆମେ ମାନ୍ଦିକୁ ନେଇଥିଲୁ ବାଧକ। ଏଇ ଯେଉଁ ଉପଗ୍ରହ ଗୁଡ଼ାକ ସବୁବେଳେ ଭଲ ଫଳ ଦେବେ, ଯଦି ସବୁବେଳେ ଭଲ ଫଳ ସବୁଗୁଡ଼ା ଦେବେନି। ଯେମିତି କାଳ ରାହୁ ଭଳିଆ ଫଳ ଦେବ, ଲେଖା ହେଇଛି କାଳେ ତୁ ରାହୁବତ। ମୃତ୍ୟୁ କେମିତି ଫଳ ଦେବ ଯଦିଓ ଲେଖା ଯାଏନି, କିନ୍ତୁ ଏଟା ଗୋଟେ ନର୍ମାଲି ଖରାପ ନାଁରୁ ଜଣାପଡ଼ୁଛି ମଙ୍ଗଳର ଖରାପ ଫଳଟା ଇଏ ଦେବ, ଖାଲି 6 ଘରଟାକୁ ଛାଡ଼ିଦେଲେ ଯେଉଁଠି ମଙ୍ଗଳଟା ଭଲ। ଅର୍ଦ୍ଧପ୍ରହର ଯେଉଁ ଘରରେ ଅଷ୍ଟକ ବର୍ଗ ସ୍କୋର ଭଲ ଥିବ ସେଠି ଭଲ ଫଳ ଦେବ, ଯେଉଁଠି ଅଷ୍ଟକ ବର୍ଗ ସ୍କୋର ଭଲ ଥିବ ସେଠି ଦେବନି। ଯମଘଣ୍ଟକ ସବୁ ଜାଗାରେ ଭଲ ଫଳ ଦେବ। ଗୁଳିକ 6 ଆଉ 11କୁ ଛାଡ଼ିଦେଲେ ଭଲ ଫଳ ଦେବନି। ସବୁବେଳେ ଗୋଟେ ଜାତକରେ ଯମଘଣ୍ଟକ ଆଉ ଗୁଳିକଟାକୁ ଦେଖୁଥିବେ। ଯମଘଣ୍ଟକ ଯେଉଁ ଘରେ ରହିଲା ସେ ଘରର ଫଳ ବହୁତ ମଲ୍ଟିପ୍ଲାଏ ହେଇଯିବ। ଦ୍ୱାଦଶରେ ମନେକର ଯମଘଣ୍ଟକ ଅଛି, ସେଠି ଭଲ ଭାବ ନୁହେଁ ସେଇଟା, କିନ୍ତୁ ଦେଖିବେ ସେ ଲୋକଟେ ପୂଜା ସାଧନା ଏସବୁ ଜିନିଷ ଗୋଟେ ବେଶୀ ଯାଉଥିବ। ସାଧନା ନୁହେଁ, ସାଧନା ଇଜ୍ କେତୁ, ସ୍ପିରିଚୁଆଲ୍ ପ୍ରାକ୍ଟିସଟା ସବୁବେଳେ କେତୁଙ୍କର, ଆଉ ଧର୍ମ ରିଲେଟେଡ୍ ପ୍ରାକ୍ଟିସଟା ପୂଜା ପାଠଟା ହେଲା ବୃହସ୍ପତିଙ୍କର। ସେଇ ଆଡ଼କୁ ସେ ଯିବେ। ଯଦି ହସ୍ପିଟାଲାଇଜ୍ ହେଲେ ଭଲ ହେଇଯିବେ, କାହିଁକି ନା ଯମଘଣ୍ଟକ ଅଛି। ଯମଘଣ୍ଟକ ସେ ଜାଗାଟାକୁ ତାର ଭଲ ଇଫେକ୍ଟଟା ତାର ବଢ଼େଇବ। ଯଦି ସେଇ ଜାଗାରେ ମୃତ୍ୟୁ ରହିଲା ତାହେଲେ ଆପଣଙ୍କର ଜିନିଷଟା ଆହୁରି କମ୍ପ୍ଲେକ୍ସ ଆଡ଼କୁ ପଳାଇବ। ଅର୍ଥାତ୍ ଆପଣ ଯଦି ଖାଲି ଗ୍ରହ ଦେଖିଦେଇକି କହିଦେଉଛନ୍ତି, ପୁଣି ପ୍ରେଡ଼ିକ୍ସନ୍ ଆପଣ 10 to 15% ମିସ୍ କରିଦେଉଛନ୍ତି। ଯଦି ଆମେ ସବୁଗୁଡ଼ା ମିଶେଇ କହିଦିଅନ୍ତେ ତାହେଲେ ପ୍ରେଡ଼ିକ୍ସନ୍ ଭୁଲ କାହିଁ ହୁଅନ୍ତା? ଖାଲି ଲଗ୍ନ କୁଣ୍ଡଳୀ ଦେଖିଦେଲେ କହିଦେଲେ ସେଥିରେ 60-70% ଯେଉଁଠି ଠିକ୍ ହେଇଯାଉଛି, ତାପରେ ନବାଂଶ ଉପଗ୍ରହ ଏସବୁ ଯଦି ମିଶେଇକି ଆମେ କହିପାରନ୍ତେ ଆହୁରି ଆକୁରେଟ୍ ହୁଅନ୍ତା। ଯଦିଓ ମୁଁ କହୁଛି ଯେ ଖାଲି ସାଇଣ୍ଟିଫିକଲି ଜିନିଷଟା କହିଦେଲେ ଯେ ଆପଣ ଟାଇମ୍ଟାକୁ ଏକ୍ଜାକ୍ଟଲି କାଲକୁଲେଟ୍ କରିଦେବେ ନା, ପ୍ରୋବାବିଲିଟିଟା ଟିକେ ଅଧିକ ହେବ। ତେଣୁ ଉପଗ୍ରହ ବିଷୟରେ ଯେଉଁମାନେ ଶୁଣି ନଥିବେ ସେମାନେ ଜିନିଷଟା ଜାଣିଲେ ଯେ ଆଉ ଜାତକରେ ସବୁବେଳେ ଯମଘଣ୍ଟକ ଆଉ ଗୁଳିକକୁ ଟିକେ ଦେଖିବେ। ଗୁଳିକ ଯେଉଁଠି ଥିବ ସେ ଘରର ଟିକେ ଡେଭଲପ୍ ହେବନି। ହଁ, ଯଦି ଏଗୁଡ଼ାକୁ ଗ୍ରହ ସାଙ୍ଗରେ ଥାଆନ୍ତି ତାହେଲେ ଏତେ ଫଳପ୍ରଦ ହେବେନି, ଏକାଠିଆ ରହିବା ଉଚିତ। ଏବଂ ଏମାନଙ୍କର ଗ୍ରହର ଯଦି ଅଧିକ ବଳ ଅଛି, ଯମଘଣ୍ଟକ ସେତେବେଳେ ଫଳ ଦେବ ଯେତେବେଳେ ବୃହସ୍ପତି ବହୁତ ପାୱାରଫୁଲ୍ ହେଇଥିବ। ଅର୍ଦ୍ଧପ୍ରହର ଫଳ ଦେବ ଯଦି ବୁଧ ବହୁତ ପାୱାରଫୁଲ୍ ହେଇଥିବ। ବୁଧ ଯଦି ବହୁତ ପାୱାରଫୁଲ୍ ନ ହେଇକି ଯଦି ବହୁତ କମ୍ ପାୱାର ଅଛି ତାହେଲେ ଉପଗ୍ରହ ଗୁଡ଼ା ଏତେ ଫଳପ୍ରଦ ହେବନି, କାରଣ ଗ୍ରହର ତ ପାୱାର ନାହିଁ, ଉପଗ୍ରହ କ'ଣ ଫଳ ଦେବ? ପାୱାର ବା ଷ୍ଟ୍ରେଂଥ ମୁଁ ଏଠି ସର୍ବଳକୁ ହିଁ କହୁଛି। କେଉଁଠି ବସିଛି, କିଏ ତାକୁ ଦୃଷ୍ଟି ଦେଉଛନ୍ତି, ଉଚ୍ଚ ହେଇଗଲା ନିଚ ହେଇଗଲା, ପୁଷ୍କର ନବାଂଶକୁ ପଳେଇଲା, ପୁରା ଭୁଲ। ପୁଷ୍କର ଭାଗ କୁହନ୍ତୁ, ହଁ, ସେଗୁଡ଼ା କିଛି ନାହିଁ। ଆଖି ବୁଝିକି ସର୍ବଳ, 6-fold ଷ୍ଟ୍ରେଂଥ ଅଫ୍ ପ୍ଲାନେଟ୍। ପ୍ଲାନେଟ୍ରେ କେତେ ଷ୍ଟ୍ରେଂଥ ହେଇପାରିବ ସେଟା ସର୍ବଳରୁ ହିଁ ଦେଖାଯାଏ। ତେଣୁ ଉପଗ୍ରହ ବିଷୟରେ ଆପଣ ବହିରେ ପାଇବେନି ମାନେ ମୁଁ କେଉଁଠି ପାଇଲି, ପୁଣି ଖାଲି ଗୁଳିକ ବିଷୟରେ ପାଇବେ। ଆଉ ଯମଘଣ୍ଟକ ଅର୍ଦ୍ଧପ୍ରହର ଭିତରେ ଯେହେତୁ ଗୋଟେ ଶ୍ଲୋକ, କାଳ ବିଷୟରେ ଗୋଟିଏ ଶ୍ଲୋକ ମୋଟେ ଅଛି, ମୃତ୍ୟୁ ବିଷୟରେ ତ ଗୋଟେ ବି ଶ୍ଲୋକ ନାହିଁ। ମଙ୍ଗଳର ଉପଗ୍ରହ ଯେଉଁଟା ମୃତ୍ୟୁ, ତା ବିଷୟରେ ଗୋଟେ ବି ଶ୍ଲୋକ ନାହିଁ। ସେଟା ଆପଣଙ୍କୁ ନିଜେ ଦେଖିକି ଜଜ୍ କରିବାକୁ ପଡ଼ିବ, ଇଣ୍ଡିକେଟିଭ୍ କରିକି। ବହୁତ କମ୍ ଲେଖା ହେଇଛି। ସେଇଥିଲାଗି ଉପଗ୍ରହ ଗୁଡ଼ାକୁ ଟିକେ ଏତେ ଆକ୍ସନକୁ ନେଇପାରନ୍ତି ନାହିଁ। ଉପଗ୍ରହର ଆଉ ଗୋଟେ ମଜା ଜିନିଷ ହେଲା, ଯେଉଁଟା ଆପଣଙ୍କର ଫୋବିଆ ହୁଏ, ଗୋଟେ ଲୋକ ଡରେ, ଯଦି ସେଇଠି ଏଇ ଉପଗ୍ରହ ଗୁଡ଼ା ରୁହନ୍ତି ଏବଂ ସେ ଗ୍ରହଟା ସେ ଜାତକ ପାଇଁ ଭଲ ହେଇନଥିବ, ମନେକର ଚନ୍ଦ୍ର ସାଙ୍ଗରେ ବସିଛି ଗୁଳିକ,
କିମ୍ବା ମୃତ୍ୟୁ ଆଉ ସେଠି ମଙ୍ଗଳ ହେଇଥିବ ଭଲ ଗ୍ରହଟା ହେଇନଥିବ ମନେକର ଆପଣଙ୍କର ସେ କେଉଁଥିରେ ମନେକର ଭାବି ନିଅନ୍ତୁ ମଙ୍ଗଳ ଗୋଟେ ବାହାରୁଛି ଆପଣଙ୍କର ଧରନ୍ତୁ ସେଇ ତୁଳା ଲଗ୍ନ ଧରନ୍ତୁ ମନେକର ମଙ୍ଗଳ ଭଲ ହେଲାନି ତା ପାଇଁ ସେ ଜାଗାରେ ଯଦି ମୃତ୍ୟୁ ବସିଛି ଯେଉଁ ଜାଗାରେ ପୋଜିଟେଡ଼ ହେଇଛି ସେଇଟା ଭଲ ନୁହେଁ। କ୍ଷମା କରିବେ କରେଣ୍ଟ ଟିକେ ଚାଲିଗଲା ଆଉ ଇନଭର୍ଟରରେ ଯେତିକି ଲାଇଟ୍ ଆସୁଛି ସେଇଥିରେ କଥା ହେବା ଯଦି ଲାଇଟ୍ ନ ଆସେ ତାହେଲେ ବନ୍ଦ କରିଦେବା ଭିଡ଼ିଓ। ତ ଏଇ ଜିନିଷଟା ଟିକେ ସବୁବେଳେ ମାର୍କ କରିବେ ମାର୍କ କରି ସାରିକି ଆପଣ ଆପ୍ଲାଏ କରିବେ। କେଉଁଟା ଯେ ୟମ ଘଣ୍ଟକଟାକୁ ଟିକେ ଦେଖିବେ ଯେଉଁ ଉପଗ୍ରହଟା ଏକୁଟିଆ ରହିଯାଇଛି ଗୋଟେ ଘରେ ସେ ଘରଟାକୁ ସେ ନିୟନ୍ତ୍ରଣ କରିବାର କ୍ୟାପାସିଟି ରଖୁଛି। ଯଦି ଗ୍ରହ ଅଛି ତାହେଲେ ଉପଗ୍ରହର କ୍ଲ ମାନେ କ'ଣ ପଞ୍ଜା ସେ ଘର ଉପରେ ଏତେ ରହିଲାନି। ଯଦି ଗ୍ରହ ବହୁତ ପାୱାରଫୁଲ୍ ଅଛି ତାହେଲେ ସେ ଟିକେ ଟିକେ ଇଫେକ୍ଟ ଦେବ। ଜାତକରେ ଯମଘଣ୍ଟକ ଆଉ ଗୁଳିକ ଦେଖିବାକୁ କେବେ ଭୁଲିବେନି। ଗୁଳିକଟା କେରଳା ଜ୍ୟୋତିଷରେ ବହୁତ ୟୁଜ୍ କରାଯାଏ। ପ୍ରଶ୍ନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି ଦେବ ପ୍ରଶ୍ନ ଅଷ୍ଟମଙ୍ଗଳ ପ୍ରଶ୍ନ। ଏବେ ବି କେରଳରେ ଗୋଟେ ଜାତକ ଆପଣ ଆଣି ଦେଖନ୍ତୁ ଗୁଳିକଟା ମାର୍କ କରାହେଇଥିବ ଗୁଳିକଟାକୁ ସେମାନେ ମେଣ୍ଟେନ୍ କରୁଥିବେ କିନ୍ତୁ ଗୁଳିକଟା ମାନ୍ଦି ସହିତ ସମାନ ନୁହେଁ। ହଉ ତ ଆଜି ଆମେ ଉପଗ୍ରହ ବିଷୟରେ କଥା ହେଲେ ତ କରେଣ୍ଟ କଟ୍ ହେଲା ବିଶେଷ ବି କିଛି ଆଉ କହିବାକୁ ନାହିଁ ତେଣୁ ମୁଁ ଶୀଘ୍ର ଭିଡ଼ିଓ ୱାଇଣ୍ଡ ଅପ୍ କରିଦେଉଛି। ଜାତକରେ ଉପଗ୍ରହ ଗୁଡ଼ାକୁ ଦେଖିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଯଦି ନ ପାରୁଛନ୍ତି ଜାତକରେ ଆପଣ ଦେଖୁଛନ୍ତି ସବୁ ଠିକ୍ଠାକ୍ ଅଛି କିନ୍ତୁ ରେଜଲ୍ଟ ଆସୁନି ସେ ଜାଗାରେ ଟିକେ ବାଧକ ଆଉ ଉପଗ୍ରହକୁ ଦେଖନ୍ତୁ ନିଶ୍ଚିତ ଦେଖିବେ କେଉଁଠି ଗୋଟେ ଅସୁବିଧାଟା ଆପଣ ଜାଣିପାରିବେ। ଖାଲି ଗ୍ରହ ସ୍ଥିତି ଦେଖିକି ଆଉ କହିଦେବାଟା ଖାଲି ଲଗ୍ନ କୁଣ୍ଡଳୀରୁ ନବାଂଶ ନ ଦେଖିକି ଗୋଟେ ପ୍ରକାର କ'ଣ ମୁଣ୍ଡା ଜ୍ୟୋତିଷରେ ଗଣାଯିବ। ହଉ ଆଶା କରେ ଭିଡ଼ିଓଟି ଜ୍ୟୋତିର୍ବିଦ ଏବଂ ଜ୍ୟୋତିର୍ବିଦ ମାନେ ଏଇଠି ମୁଁ କହି ରଖୁଛି ବୋର୍ଡ଼ିଂ ଜ୍ୟୋତିର୍ବିଦ ଯେଉଁମାନେ ନୂଆ ଏବେ ଜ୍ୟୋତିଷ ପଢ଼ୁଛନ୍ତି ଏବଂ ଜ୍ୟୋତିଷର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଫଳପ୍ରଦ ହେବ। ଭିଡ଼ିଓ କରିବାର କୌଣସି ଉଦ୍ଦେଶ୍ୟ ନୁହେଁ ଯେ ଆପଣ ମୋ ପାଖରେ ଜାତକ ଦେଖାନ୍ତୁ ଜାତକ ସେଇଠି ଦେଖାନ୍ତୁ ଯାହାକୁ ଦେଖାଉଛନ୍ତି। ଆଉ ଯଦି କିଛି ନୂଆ ଟପିକ୍ ଜାଣିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ ମୁଁ ତା ଉପରେ କମେଣ୍ଟ କରିବି। ନର୍ମାଲି ମୁଁ ଇଂଲିଶରେ ଲେଖେ ହୁଏ ସେଥିପାଇଁ ଟିକେ ଓଡ଼ିଆରେ ବ୍ୟତିକ୍ରମ ଯଦି ରହୁଥିବ ସେଥିପାଇଁ ମୁଁ ଆଗରୁ କ୍ଷମା ପ୍ରାର୍ଥନା କରୁଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ ଖରାପ ଲାଗୁଥିଲେ ଡିସଲାଇକ୍ କରିବେ ସବସ୍କ୍ରାଇବ୍ କରିବେ କି ନାହିଁ ଆପଣଙ୍କ ଉପରେ ଡିପେଣ୍ଡ କରେ। ମୋର ଗୋଟିଏ ଅନୁରୋଧ ସେୟାର କରିଦେବେ ତଦ୍ୱାରା ମୋର ମେସେଜଟା ଯେତେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ହଉ ଯଦି ମହାଦେବ ଚାହାନ୍ତି ଆଉ ଗୋଟେ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ଏତିକି। ମହାଦେବ ଆପଣଙ୍କର କଲ୍ୟାଣ କରନ୍ତୁ। ଓମ୍ ନମଃ ଶିବାୟ।